নমস্কার, প্রথম থর চ্যানেলটা আসবারକୁ ସ୍ୱାଗତ। ମୁଁ ଏମ୍ଆର୍ ଅରୁଣ। এই ଚ୍ୟାନେଲରେ ଆପଣମାନେ ୟୁଟ୍ୟୁବ୍ ଟିପ୍ସ, ୟୁଟ୍ୟୁବ୍ ଲର୍ଣ୍ଣିଂ ସବୁ କିଛି ପାଇପାରିବେ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓ କ'ଣ ଅଛି। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିଫିକେସନ୍ ଭିଡ଼ିଓର ସବସ୍କ୍ରାଇବ୍ଟି ଅନ୍ କରି ରଖନ୍ତୁ। ତ ଗାଇସ୍, ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓଟି ନେଇକି ଆସିଛି। କାରଣ ମୁଁ ଆଜି ଭିଡ଼ିଓ ନେଇକି ଆସିବାର କାରଣ ମୋର ଏଇକି ଯେ ଆପଣମାନେ ଜାଣିପାରିବେ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଷ୍ଟାର୍ଟ ମୁଁ କରିଥିଲି 2019 ମସିହାରେ। ପୂର୍ବରୁ ମୁଁ ଦେଖିଲି କ୍ରିଏଟରମାନଙ୍କର ପ୍ରପର୍ ଗାଇଡ଼ଲାଇନ୍ସ ମିଳୁନାହିଁ। ତ ସେଥିପାଇଁକି ମୁଁ ଭାବିଲି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରପର୍ ଗାଇଡ଼ଲାଇନ୍ସ ସେୟାର କରିବି। ତ ସେଥିପାଇଁ ଚ୍ୟାନେଲଟିକୁ ମୁଁ ଓପନ୍ କରିକି ପୁଣି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି। ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆଜିର ଭିଡ଼ିଓ ହେଉଛି ଆପଣମାନେ ଗୁଗଲ୍ ଆକାଉଣ୍ଟ ପ୍ରଥମେ ୟୁଟ୍ୟୁବ୍ର ଆକାଉଣ୍ଟ କିପରି କ୍ରିଏଟ୍ କରିବେ। ତ ଚାଲନ୍ତୁ ଗାଇସ୍ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଭିଡ଼ିଓ ମୁଁ ଏବେ ଅନ୍ କରୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ କ'ଣ। ତ ଏବେ ମୁଁ ସ୍କ୍ରିନ୍ ରେକର୍ଡିଂ ଅନ୍ କରିଦେଇଛି। ତ ଆପଣମାନେ ଜାଣିପାରିବେ ଆପଣ ପ୍ରଥମେ କ'ଣ କରିବେ ନା ୟୁଟ୍ୟୁବ୍କୁ ଯିବେ। ତ ୟୁଟ୍ୟୁବ୍କୁ ଯିବା ପରେ ଗାଇସ୍ କ'ଣ କରିବେ ନା ଏଠି ଦେଖିପାରୁଥିବେ ଯେହେତୁ ମୋର ଆକାଉଣ୍ଟଟି କ୍ଲିୟର ହେଇକି ଅଛି। ତ ଆପଣଙ୍କ ଯଦି ଆକାଉଣ୍ଟ କ୍ଲିୟର ହେଇକି ଅଛି ତ ସ୍କିପ୍ କରିବେ। ଯଦି ବି ଆକାଉଣ୍ଟ କ୍ଲିୟର କରିନାହାନ୍ତି ତ ସ୍କିପ୍ କରିବେ। ଯଦି ଆକାଉଣ୍ଟ କ୍ଲିୟର ଅଛି ତ ସ୍କିପ୍ କରିଦେବେ। ତାପରେ ଦେଖିବେ ଏଠି କ'ଣ କରିବେ ନା ପ୍ରଥମେ ଆପଣ ଏଠି ଦେଖିସାରିଲା ପରେ ଏମିତି ଆପଣଙ୍କ ପେଜ୍ ଓପନ୍ ୟୁଟ୍ୟୁବ୍ରେ ହେଇଯିବ। ତ ହେଇଥିରେ ଆପଣଙ୍କ ଉପରେ ଲୋଗୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ ନା ଏଠି ଦେଖାଯାଇଛି ସୁଇଚ୍ ଆକାଉଣ୍ଟ ଗୁଗଲ୍ ଆକାଉଣ୍ଟ। ତ ସୁଇଚ୍ ଆକାଉଣ୍ଟ ଗୁଗଲ୍ ଆକାଉଣ୍ଟ ଆପଣ କ'ଣ କରିବେ ନା ଗୁଗଲ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏମିତିକା ଗୋଟେ ପ୍ରୋସେସିଂ ହେବ। ଏମିତିକା ପ୍ରୋସେସିଂ ହୋଇସାରିଲା ପରେ ଆପଣଙ୍କ ଏମିତିକା ଇମେଲ୍ ଆଇ ଡ଼ି ଆସିଯିବ। ତ ଇମେଲ୍ ଆଇ ଡ଼ି ଆପଣଙ୍କୁ ଆସିଯିବା ପରେ ଆପଣ ଦେଖିପାରୁଥିବେ এই ইমেল আইডিটা ଆପଣ କ'ଣ କରିବେ ନା ଆପଣଙ୍କ ଇମେଲ୍ ଆଇ ଡ଼ି ଦେଇଦେବେ। ଯେହେତୁ ମୋର ଅଛି ତ ଇମେଲ୍ ଆଇ ଡ଼ି ଦେବା ପରେ ଆପଣଙ୍କର ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏମିତିକା ପେଜ୍ ଓପନ୍ ହେଇସାରିଲା ପରେ ଆପଣଙ୍କ ଚ୍ୟାନେଲ୍ରେ ଏଠି ନେମ୍ଟି ଆସିଯିବ। ତ ଚ୍ୟାନେଲ୍ରେ ନେମ୍ଟି ଆସିଯିବା ପରେ ଆପଣ ଦେଖିବେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଯେମିତି ମୋର ବେନିଫିଟ୍ ଆପଣଙ୍କୁ ଆସିଲେ ଯେ ଏମିତିକା ଆପଣଙ୍କୁ ଆସିଯିବ। ତ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି ତ କେମିତିକା କ'ଣ ଅଛି। ମାନେ ଭିଡ଼ିଓଟିକୁ ପ୍ରଥମେ ଜାଣିପାରିଲେ କେମିତି ଆକାଉଣ୍ଟଟି କ୍ରିଏଟ୍ କରିତେ ହେବ ତ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତିକା ଆପଣଙ୍କ ଚ୍ୟାନେଲ୍ ନେମ୍ ଦେଖିବେ, ଲୋଗୋ ଦେଖିବେ, ଇଏ ଦେଖିବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ତ ଗାଇସ୍ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ଟପିକ୍ରେ ଭିଡ଼ିଓ ମୁଁ ନେଇକି ଆସିବି। ତ ଆପଣମାନେ ସେଇ ଭିଡ଼ିଓର ଟପିକ୍ ପାଇଁ ମୁଁ ଅପେକ୍ଷା କରି ରହିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ତ ଆପଣମାନେ କମେଣ୍ଟ କରି କହିଦିଅନ୍ତୁ କେଉଁ ଟପିକ୍ରେ ଆପଣ ପ୍ରଥମେ ନେକ୍ସଟରେ କେଉଁ ଭିଡ଼ିଓରେ କ'ଣ ଟପିକ୍ ଆପଣମାନେ ଦେଖିଲେ ତ ସେଇ ଟପିକ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି। ତ ମୁଁ ରହୁଛି, ଜୟ ଜଗନ୍ନାଥ।